ରାଜ୍ୟରେ 3000 ତଳେ ପଜିଟିଭ ଟ୍ରେଣ୍ଡ, 24 ଘଣ୍ଟାରେ 2957 ନୂଆ କେସ୍, ଖୋର୍ଦ୍ଧାରୁ ସର୍ବାଧିକ 408 ଆକ୍ରାନ୍ତ, ପୁଣି 38 ଜୀବ ନେଲା ଭାଇରସ। ଭ୍ୟାକ୍ସିନେସନରେ ଭାରତର ମହାରେକର୍ଡ, ଗୋଟିଏ ଦିନରେ 84 ଲକ୍ଷ ଲୋକ ନେଲେ ଟିକା। ସଫଳତା ପରେ ପ୍ରଧାନମନ୍ତ୍ରୀ କହିଲେ ୱେଲଡନ୍ ଇଣ୍ଡିଆ, 92 ଦେଶର ମୋଟ ଲୋକ ସଂଖ୍ୟାଠାରୁ ଅଧିକ ଟିକାକରଣ। ଡରଉଛି ଡେଲ୍ଟା ପ୍ଲସ, ମହାରାଷ୍ଟ୍ରରେ 21 ଜଣଙ୍କ ଶରୀରରେ ଭ୍ୟାରିଏଣ୍ଟକୁ ନେଇ ଭୟ। ଜୁନ 7 ସୁଦ୍ଧା ଭାରତରେ ଥିଲା 6ଟି ଡେଲ୍ଟା ପ୍ଲସ ମାମଲା, ସଂଖ୍ୟା ବଢ଼ିବା ପରେ ବଢ଼ିଲା ଚିନ୍ତା। ଯାଜପୁରରେ ବାଂଲାଦେଶୀ ଯୁବତୀ, ଅଭିଯୋଗ ପରେ ଧର୍ମଶାଳାରେ ଉଦ୍ଧାର କଲା ପୋଲିସ। କୋଲକାତା ଆଣି ଦେହ ବ୍ୟବସାୟ ପାଇଁ ବିକ୍ରି କରିଥିଲା ଦଲାଲ, ଗାଁକୁ ଫେରାଇ ନେବାକୁ ଯୁବତୀଙ୍କ ଆକୁଳ ନିବେଦନ। ସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀକ୍ଷେତ୍ରରେ କଟକଣା, ଜନସମାଗମକୁ ବାରଣ। ପୁରୀର ବିଭିନ୍ନ ସ୍ଥାନରେ 144 ତାରା, 23 ରାତି 10ଟାରୁ 25 ଭୋର ଯାଏ ନିୟମ ବଳବତ୍ତର। ଦମ୍ ଦେଖାଇଲେ ଦୂତି, 100 ମିଟର ଦୌଡ଼ରେ ନୂଆ ଜାତୀୟ କୀର୍ତ୍ତିମାନ। ପଟିଆଲାରେ 11.17 ସେକେଣ୍ଡର ଟାଇମିଂ ସହିତ ଭାଙ୍ଗିଲେ ନିଜ ରେକର୍ଡ, ଅଲିମ୍ପିକ୍ସ କ୍ୱାଲିଫାଇ ପାଇଁ ଆଉ ପାଦେ ଆଗକୁ।